ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନେ କେଦାର ଗୌରୀ ସିରିଏଲରେ ପାପର ବିନାଶ ଦେଖିବାକୁ ପାଇବେ। କିପରି ମାଧବୀ, ବିକ୍ରାନ୍ତ ଏବଂ ଗୁଣିଆ ତିନି ଜଣଙ୍କୁ ଭୋଳା ବାବା ଶାସ୍ତି ଦଉଛନ୍ତି ତାହା ଜାଣିବାକୁ ପାଇବେ ଏବଂ ଏପଟେ ଗୁଣିଆର ବି ଅନ୍ତ ଘଟୁଛି। ଗୁରୁଦେବ ଏବଂ ଗୁଣିଆ ଦୁଇ ଜଣଙ୍କ ଭିତରେ ବହୁତ ବଡ଼ ଯୁଦ୍ଧ ହେଉଛି ଏବଂ ସେ ତ୍ରିଶୂଳରେ ବହୁତ ବାଡ଼ଉଛନ୍ତି। ଶେଷରେ ଗୁଣିଆ ତ୍ରିଶୂଳ ଗୁରୁଦେବଙ୍କ ଠାରୁ ଛଡ଼େଇକି ଯେତେବେଳେ ଗୁରୁଦେବଙ୍କୁ ମାରିବାକୁ ଆସୁଛି, ସେତେବେଳେ ଭୋଳା ବାବାଙ୍କର ଚମତ୍କାର ହେଉଛି ଆଉ ତ୍ରିଶୂଳ ସେଇ ଗୁଣିଆର ଅକ୍ତିଆରରେ ରହୁନି, ବରଂ ତ୍ରିଶୂଳ ଗୁଣିଆ ପଟକୁ ବୁଲିକି ଗୁଣିଆକୁ ମାରି ଦଉଛି। ଏବଂ ଯେତେବେଳେ ମାଧବୀ ଗୁଣିଆ ପାଖକୁ ଆସିବାକୁ ଚେଷ୍ଟା କରୁଛି, ଗୁଣିଆ ତାକୁ ମନା କରିକି କହୁଛି କି ମାଧବୀ, ତୋ ଲକ୍ଷ୍ୟ ହେଉଛି ଦିବ୍ୟାକୁ ମାରିବା, ମତେ ବଞ୍ଚେଇବା ନୁହେଁ, ତେଣୁ ତୁ ତୋ କାମରେ ଧ୍ୟାନ ଦେ। ଏବଂ କିଛି କ୍ଷଣ ମଧ୍ୟରେ ଗୁଣିଆ ମଧ୍ୟ ମରିଯାଉଛି ଆଉ ମାଧବୀ ଡେରି ନ କରିକି ଦିବ୍ୟାକୁ ମାରିବା ପାଇଁ ଚାଲି ଯାଉଛି। ପ୍ରଥମେ ଦିବ୍ୟାକୁ ଶୁଆଇଥିବା କାଠ ଉପରେ ପେଟ୍ରୋଲ ଢାଳୁଛି। ପେଟ୍ରୋଲ ଢାଳି ସାରିଲା ପରେ ପୁରା ସମସ୍ତଙ୍କୁ, ଘର ଲୋକଙ୍କୁ ଚ୍ୟାଲେଞ୍ଜ ମାରିକି କୁହେ କି ଏବେ ତମେ ମାନେ କେହି ବି କିଛି ବି କରିପାରିବନି, ମୁଁ ଏବେ ଦିବ୍ୟାକୁ ମାରିକି ରହିବି। ଏବଂ ମାଧବୀ ଠାରୁ ଏସବୁ ଶୁଣିଲା ପରେ ଗୌରୀ, କେଦାର ଏବଂ ପୁରା ପରିବାର ଲୋକ ମାଧବୀ ଠାରୁ ଦିବ୍ୟାକୁ ବଞ୍ଚେଇବା ପାଇଁ ଦୌଡ଼ିକି ଗଲା ବେଳକୁ ସେତେବେଳେ ଗୁରୁଦେବ ତାଙ୍କୁ ମନା କରିକି କୁହନ୍ତି କି ସେଇଠାରେ ଅଟକି ଯାଅ, ଏଇଟା ହେଉଛି ବିଧିର ବିଧାନ ଆଉ ମାଧବୀକୁ କେବଳ ଦିବ୍ୟା ହିଁ ମାରିବ। ଏବଂ ତାପରେ ମାଧବୀ ମାଚିସ୍ ଆଣେ ଏବଂ ତାକୁ ଜାଳେ। ଯେତେବେଳେ ସେ ଗୁରୁଦେବ ଏବଂ ଗୌରୀ ଦୁଇ ଜଣଙ୍କୁ ଚ୍ୟାଲେଞ୍ଜ ମାରିକି ତାଙ୍କୁ ଜାଳିବାକୁ ଯାଏ, ସେତେବେଳେ ସାମ୍ନାରୁ ନାଗସାପ ଆସିକି ମାଧବୀକୁ ଚୋଟ ମାରେ ଏବଂ ମାଧବୀ ତଳେ ପଡ଼ିଯାଏ। ଏବଂ ଏପଟେ ଗୌରୀ ଖାଲି ବ୍ୟସ୍ତ ହୋଇକି କୁହେ କି କିଏ ବଞ୍ଚାଅ ମୋ ଝିଅକୁ, କିଏ କୋଉଠି ଅଛ, କିଏ ବଞ୍ଚାଅ ମୋ ଝିଅକୁ। ଆଉ ଗୌରୀ ଏମିତି କହିକି କାନ୍ଦୁଥିବା ସମୟରେ ସାମ୍ନାରୁ ନନ୍ଦୀ ଆସେ ଆଉ ନନ୍ଦୀକୁ ଦେଖିକି ଗୁରୁଦେବ ସମସ୍ତଙ୍କୁ ନିର୍ଦ୍ଦେଶ ଦିଅନ୍ତି କି ସମସ୍ତେ ବାଟ ଛାଡ଼ ଆଉ ସାମ୍ନାରୁ ହଟିଯାଅ, ନନ୍ଦୀ ବାବାଙ୍କୁ ଆସିବାକୁ ଦିଅ। ଏବଂ ନନ୍ଦୀ ବାବା ଆସିକି ସାଙ୍ଗେ ସାଙ୍ଗେ ମାଧବୀକୁ ନିଜ ସିଂହରେ ଭୁସନ୍ତି ଏବଂ ମାଧବୀ ନିଜେ ସଜେଇଥିବା ଜୁଇରେ ନିଜେ ପଡ଼ିଯାଏ। ଏବଂ ଦିବ୍ୟା ପୂର୍ବରୁ ସେଇ ଜୁଇ ଉପରେ ଶୋଇଥିବା ଯୋଗୁଁ ମାଧବୀର ହାତ ଭୁଲରେ ଦିବ୍ୟା ହାତରେ ବାଜିଯାଏ ଏବଂ ମାଧବୀକୁ ବହୁତ ଜୋରେ କରେଣ୍ଟ ମାରେ ଏବଂ ସେତିକି ବେଳେ ନିଆଁ ସୃଷ୍ଟି ହୋଇକି ସେ ଜୁଇରେ ପୁରାପୁରି ନିଆଁ ଲାଗିଯାଏ। ଆଉ ଏପଟେ ବିକ୍ରାନ୍ତ ମଧ୍ୟ ଖାଲି କାନ୍ଦୁଥାଏ କି ଦିଦି ଲୋ ମୋ ଦିଦି, ଏମିତି କାନ୍ଦୁଥାଏ, କିନ୍ତୁ ସେ ଜମା ବି ବଞ୍ଚେଇ ପାରୁନଥାଏ, କାହିଁକି ନା ତାକୁ ପୋଲିସ ଧରି ନିଅନ୍ତି। ଏବଂ ଜୁଇରେ ନିଆଁ ଲାଗିବା ପୂର୍ବରୁ ନନ୍ଦୀ ବାବା ଦିବ୍ୟାକୁ ବଞ୍ଚେଇ ସାରିଥାନ୍ତି ଏବଂ ତାପରେ ଆସିକି ଗୌରୀ ହାତରେ ଦିଅନ୍ତି ଏବଂ ସେଠାରୁ ଚାଲିଯାଆନ୍ତି। ତାହେଲେ ସାଙ୍ଗମାନେ, ଏହା ତ ଥିଲା ମାଧବୀର ଅନ୍ତ ଏବଂ ସେ ଗୁଣିଆ ମରିବା ସହିତ ବିକ୍ରାନ୍ତ ମଧ୍ୟ ନିଜ ପାପର ସଜା ପାଇବାକୁ ଯାଉଛି। କିନ୍ତୁ କଣ ମାଧବୀ ଠାରେ ସବୁ ଅଶୁଭ ଶେଷ ହୋଇଯାଇଛି? ସେ ସବୁକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ।